ରାଗିଛୁ ନା ବାବା ନେଲାନି ହଁ ଯା ଆମର ଝିଅ ସିଆଡ଼େ ଖେଳେ ଆମ ଧାନ ବସେଇକି ଦେଖିଲେ ଆମର ଧାନ ବସିଛି ଆମ ବାପା ସେଠି ଧାନ ପକାଉଛନ୍ତି ଆମ ମା କୁଆଡ଼େ ତା ଧନ ଏବେ ଟେକ ସେପଟେ ଏପଟେ ଢାଳି ଦେବା ତା ଦେହରେ ସେ ବେଲା ଗୁଡ଼ା ମୁଁ ଧୋଇ ଦିଏ ବେଲା ଗୁଡ଼ା ଆଣି ପକେଇ ଦେଇଛି ଉଡ଼ା ହେଇନି ମାଟି ପାଇନି ନା ନା ଯୋଉ ମିଶିନି ନା ଇଟିକି କରିଛି ଉଡ଼ା ଉଡ଼ା ଥାଏ ନା କଣ ତ ଉଙ୍କୁଡ଼ା ଉଙ୍କୁଡ଼ା ଉଡ଼ା ଦେଶୀ ବେଲ କାମ ଦେଶୀ ଜେତା କରିବୁ ପଳେଇବ ସେପଟୁ ନା ନା ଟିରା ଗୁଡ଼ା ଭଲ ନୁହେଁ ଏ ଯୋଉ କଢ଼େଇରେ ଯୋଉ ଧାନ ବସା କଢ଼େଇ ଭାଙ୍ଗି ଯାଇଛି କଢ଼େଇରେ ତ ବଢ଼ିଆ ଧାନ ତମର ଏପଟେ କଢ଼େଇରେ ବସା ଏଇ ପାଛଳା ଧାନ ଗୁଡ଼ା ଅଛି ଆଣିକି ଦେବାନି ଜାଣି ବର୍ଷା ଟିକେ କୋଉଠି କୋଉଠି ଛକର ଅଛି ଛକରେ ପାଛୁଡ଼ି ସେଟା ଆଣିଥିଲେ ନା ଛାତ ଗୋଟେଇକି ଉପରେ ହଁ ଛାତ ଉପରେ ଏଇ ତଳକୁ ଏଇଠି ଅଛି ସେଟା ଗୋଟେଇକି ଆଣିଥିଲି ଯା ବାବା ଏଇଠି ଭଲ ଥାନ୍ତା ଧାନ ଥୁଆ ହେଇଛି ଆମର ପାଞ୍ଚଟି କଣ କରିବେ ଧାନ ଗୁଡ଼ା ରଖିଦେଲି ସେଟା କାଟିଦେଲା ସାଙ୍ଗେ ବସ୍ତାଟା ହଁ ସେଇଟା ଦି କରେ ବଢ଼ିଆ ବସ୍ତାଟା ଉଠି କରିଦେଲା ସୁଖି ଯାଇଥିଲା କୁଆଡ଼ୁ ଯିବେ ବୁଲିବା ଉପରୁ ବୁଲିବା ଉପରୁ ଯାନା ବୁଲିବ କଣଟା ଇଏ ଦେଲ ଚାବି କାଠଟା ଖାଲି ତୁ ଯୋଉ ଦେଇଥିଲା ବଳିଆ ଦିଟା ଚାବି ଆଉ ଗୋଟେ କରିଦେଇଛି ସେ ବାପା ବାପା ଦେଇଥିଲା ଦେଖିନି ନା ଦେଖ ଦେଖ ଲାଇଟ୍ ଲାଗିଛି ଆମ ମା ପୁଅଙ୍କର ମଜା ଚାଲିଛି ଛାତ ଉପରେ କି ନାଚ କି କାନ୍ଦ କାନ୍ଦୁଥିଲ ସେତେବେଳେ